তদন্ত প্রক্রিয়া ধিমেই গলা বলে কিଏ কହୁଛି প্রথম কথা দ্যাট ইজ ভেরি ইম্পর্টাট কোশ্ଚିন তদন্ত প্রক্রিয়া যেମିତି ଚାଲିବା କଥା ଚାଲିଛି ଗୋଟେ ଆଇଓ ମନେକର ଗୋଟେ କେସ୍ର ଆଇଓ ଗୋଟେ ଚେଞ୍ଜ ହେଇଗଲା ତାମାନେ କ'ଣ ତଦନ୍ତ ପ୍ରକ୍ରିୟା ଧିମେଇଗଲା ଧିମେଇଗଲା କେମିତିଆ ଅସୁବିଧା କ'ଣ ତାର ପ୍ରତିଦିନର ଡେ ଟୁ ଡେ ଗୋଟେ ଆପଣ ଜାଣିଛନ୍ତି ଗୋଟେ କେସ୍ ଡାଏରୀ ଯେଉଁଟା କୁହାଯାନ୍ତି ସିଡି କେସ୍ ଡାଏରୀ ତାକୁ କୁହାଯାଏ କେସ୍ ଡାଏରୀର ମାନେ କ'ଣ କେସ୍ ଡାଏରୀ ହେଉଛି ଡେ ଟୁ ଡେ ତଦନ୍ତ ପ୍ରକ୍ରିୟାଟାକୁ ସେଠି ଲେଖିବା ଗୋଟେ ଲୋକ କେତେ ପର୍ଯ୍ୟନ୍ତ ତଦନ୍ତ କରିଛି ଯଦି ଗୋଟେ ଲୋକ ଯେତେବେଳେ ତାର ଆଇଓ ଚେଞ୍ଜ ହେଇଯାଉଛି ସେ ନିଶ୍ଚିତ ଭାବରେ ଦେଖିବ ପୂର୍ବର ଯିଏ ଆଇଓ ଥିଲେ ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ସିଏ କେଉଁ ଲାଇଟ୍କୁ ଟଚ୍ କରିଛନ୍ତି କିନ୍ତୁ ଯଦି ମୋ ମତାମତ ହେଉଛି ଯେତେବେଳେ ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ଆଇଓ ଚେଞ୍ଜ ହେବେ ତଦନ୍ତ ଆହୁରି ଭଲ ଚାଲେ କାହିଁକିନା ଗୋଟେ ଲୋକ ଗୋଟେ ଇଣ୍ଟରୋଗେସନ୍ ହେଇଛି ଆଉ ଜଣେ ଯେତେବେଳେ ଆସିବ ତା ମନରେ ଆଉ ନୂଆ ନୂଆ କୋଶ୍ଚିନ୍ କ'ଣ ଆସୁଥିବ ସେ ବି ଇଣ୍ଟରୋଗେସନ୍ କରିପାରିବ